समस्त को योग शक्तिर कार्यक्रम को स्वागत करुछु। आमे आज पेट संबंधित डाइजेशन संबंधित किछि योगाभ्यास करिबा जानिबा एवं तार अभ्यास मध्य करिबा। आमे समस्त विषय परिचित दैनंदिन आमे की प्रकार यदि पेट ठीक न थाए डाइजेशन ठीक न थाए मन मध्य ठीक रहिबनि। यदि मन ठीक न रहिबो आमे काम भी ठीक करि परिबानि। तेणु आमर कार्य काम करिवार दक्षता बढ़ाया पई हेले पेट को ठीक रखबा निहाती दरकार। मन को ठीक करिया को हेले पेट को मध्य ठीक रखबा दरकार। सेति पई आमे निश्चित भाबरे पेट को ठीक रखबा डाइजेशन प्रक्रिया को नियंत्रण रखिबा पई किछि योगाभ्यास करिबा। आसन समस्त मिसी आमे योगाभ्यास करिबा। छिड़ा हवा दुई गोड़ मध्य व्यवधान रखिबा। त्रिकोण आसन ब्रीदिंग करिबा। कांध को दुई हाथ को कांध समांतर रखिबा एवं डाहण को उड़ीबा एवं बाम को श्वास छाड़ी दुई तीन क्षमता अनुसार चार पाँच श्वास छाड़ी श्वास छाड़ी सात आठ नौ दस एगार बारह तेरह चौदह पंदर सोहळ सतर अठर उन्नीस कोड़े यही अवस्था रहिबा एवं आमे गोड़ को बाम गोड़ को मोड़ीबा एवं जेते संभव यही अवस्था रे श्वास प्रश्वास नबा आउ छाड़ीबा। हस हस मुह परिवर्तन को अनुभव करिबा। दीर्घ श्वास प्रश्वास नबा आउ छाड़ीबा। हस हस मुह श्वास प्रश्वास दीर्घता उपरे ध्यान दबा। आंठु को मोड़ीबानी आंठु सीधा रखिबा आग को झुकिबानी कि पछ को झुकिबानी सीधा रखिबा। धीरे धीरे सीधा आसवा गोड़ को पुणी सीधा रखा डाण गोड़ को मोड़ा एवं डाण पट को उड़ जा सीधा रखा। अभ्यास समय देखा आम शरीर जमी आग को झुकबन एमती कि पछक सीधा रवं दृष्टिकोण आहार उपरे आम ध्यान दबा। दीर्घ श्वास प्रश्वास नवा आउ छाड़ आंठू को बांकिबानी आंठू सीधा रस हस मुह श्वास प्रश्वास दीर्घता उपरे ध्यान दबा। धीरे धीरे विश्राम अवस्था को आसवा गोड़ को सीधा करवा दुई हाथ को जंघ पाख आ एवं दुई गोड़ को पाखक आणवा विश्राम करवा दीर्घ श्वास नवा और छाड़ हस हस मुह। वर्तमान उड़ियान बंधर अभ्यास करवा दुई गोड़ को व्यवधान रखा हाथ को जंघ पर रखा श्वास मुह बाटे छाड़ एवं पेटर मांस पेशी को छाती आड़ टाणे रखा एवं नाभि को मेरुदंड आड़क नवा कि समय ये अवस्था रहा। विश्राम करवा दीर्घ श्वास नवा आ छाड़ पुणि थे द्वितीय बार श्वास छाड़ मुह बाटे
ଏବଂ ପେଟ ମାଂସପେଶୀକୁ ଛାତି ଆଡ଼ୁ ଟାଣି ଧରିବା ଏବଂ ନାଭିକୁ ମେରୁଦଣ୍ଡରେ ଲଗାଇବା। ବିଶ୍ରାମ କରିବା, ଏକ ଦୀର୍ଘ ଶ୍ୱାସ ନେବା ଆଉ ଛାଡ଼ିବା। ଦ୍ୱିତୀୟ, ପୁଣି ଶ୍ୱାସ ଛାଡ଼ିବା, ପେଟର ମାଂସପେଶୀ ଛାତି ଆଡ଼କୁ ଟାଣି ଧରିବା, ନାଭିକୁ ମେରୁଦଣ୍ଡ ଆଡ଼କୁ ନେବା। କିଛି ସମୟ ଏହି ଅବସ୍ଥାରେ ରହିବା, ହେଲା ଛାଡ଼ିବା, ପେଟକୁ ବିଶ୍ରାମ ନେବା, ଦୀର୍ଘ ଶ୍ୱାସ ନେବା ଆଉ ଛାଡ଼ିବା। ବର୍ତ୍ତମାନ ଅଗ୍ନିସାର କ୍ରିୟା କରିବା, ଶ୍ୱାସ ଛାଡ଼ିବା, ପେଟକୁ ଭିତରକୁ ନେବା ଏବଂ ବାହାରକୁ ଆଣିବା। ବିଶ୍ରାମ କରିବା, ଦୀର୍ଘ ଶ୍ୱାସ ନେବା ଆଉ ଛାଡ଼ିବା। ପୁଣି ଥରେ ଅଭ୍ୟାସ କରିବା, ଶ୍ୱାସ ଛାଡ଼ିବା ଏବଂ ପେଟକୁ ଭିତରକୁ ନେବା ଏବଂ ବାହାରକୁ ଆଣିବା। ନିଜ କ୍ଷମତା ଅନୁସାରେ କରିବା, ଧୀରେ ଧୀରେ କରିବା। ବିଶ୍ରାମ କରିବା, ଦୀର୍ଘ ଶ୍ୱାସ ନେବା ଆଉ ଛାଡ଼ିବା। ପୁଣି ଥରେ ଅଭ୍ୟାସ କରିବା, ଶ୍ୱାସ ଛାଡ଼ିବା ଏବଂ ପେଟର ମାଂସପେଶୀକୁ ଉପରତଳ କରିବା। ବିଶ୍ରାମ କରିବା, ଛିଡ଼ା ହେବା, ଶ୍ୱାସ ପ୍ରଶ୍ୱାସରେ ଧ୍ୟାନ ଦେବା, କାନ୍ଧକୁ ଢିଲା ଛାଡ଼ିବା, ପରିବର୍ତ୍ତନକୁ ଅନୁଭବ କରିବା। ବର୍ତ୍ତମାନ ଆମେ କୋବା ଚାଳନାର ଅଭ୍ୟାସ କରିବା। କୁଆ ଯେମିତି ଚାଲେ ବସିବା, ଆର ଅନ୍ୟ ପ୍ରକାର ବି ଦେଖିନେବା ଅନ୍ନଧର୍ମ ପାଖରୁ। ଦୁଇ ହାତକୁ ଆଣ୍ଠୁ ପରେ ରଖିବା, ଏମିତି ମଧ୍ୟ କରିପାରିବା। ପୁଣି ସିଧା ବସିବା, ଆଉ ଥରେ ଅଭ୍ୟାସ କରିବା। ପୁଣି ଥରେ ଅଭ୍ୟାସ କରିବା, ପୁଣି ସିଧା ଆସିବା, ବିଶ୍ରାମ କରିବା ଏବଂ ବଜ୍ରାସନରେ ବସିବା, ପରିବର୍ତ୍ତନକୁ ଅନୁଭବ କରିବା, ଦୀର୍ଘ ଶ୍ୱାସ ନେବା ଆଉ ଛାଡ଼ିବା। ଶଶାଙ୍କ ଆସନର ଶ୍ୱାସ ପ୍ରଶ୍ୱାସ ଅଭ୍ୟାସ କରିବା, ଦୁଇ ହାତକୁ ପଛକୁ ନେବା, ଡାହାଣ ବାମ ହାତକୁ ଡାହାଣ ହାତରେ ଧରିବା, କାନ୍ଧକୁ ମୁଣ୍ଡ ଏବଂ ମେରୁଦଣ୍ଡ ସିଧା ରଖିବା, ଟିକେ ପଛକୁ ନେବା, ଶ୍ୱାସ ଛାଡ଼ି ଛାଡ଼ି ଆଗକୁ ଯିବା, କପାଳକୁ ଭୂମିରେ ଲଗାଇବା ପାଇଁ ଚେଷ୍ଟା କରିବା, ଯେତେ ପର୍ଯ୍ୟନ୍ତ ଯିବ ସେଇ ଅବସ୍ଥାରେ ରହିବା। ପୁଣି ଶ୍ୱାସ ନେବା, ଶ୍ୱାସ ଛାଡ଼ିବା, ଦୁଇ, ଶ୍ୱାସ ନେବା, ଶ୍ୱାସ ଛାଡ଼ିବା, ତିନି, ଶ୍ୱାସ ନେବା, ଶ୍ୱାସ ଛାଡ଼ିବା, ଚାରି, ଛାଡ଼ି ଶ୍ୱାସ ନେଇ ଆସିବା, ପୁଣି ଶ୍ୱାସ ଛାଡ଼ି ଛାଡ଼ି ଆଗକୁ ଯିବା, ଏକା ସାଙ୍ଗରେ ଶ୍ୱାସକୁ ଛାଡ଼ିବାନି, ଶ୍ୱାସ ଛାଡ଼ି ଛାଡ଼ି ଯିବା। ଶ୍ୱାସ ଛାଡ଼ିବାର ଗତି ସହିତ ଆମର ଦେହର ଗତି ମଧ୍ୟ ମିଳେଇବା। ପୁଣି ଶ୍ୱାସ ନେବା, ପୁଣି ଶ୍ୱାସ ଛାଡ଼ି ଛାଡ଼ି ଶ୍ୱାସର ଗତି ସହିତ ଶରୀର ଗତିକୁ ମିଳେଇବା।
ମୁଣ୍ଡକୁ ଭୂମି ଉପରେ ସ୍ପର୍ଶ କରିବା ପାଇଁ ଚେଷ୍ଟା କରିବା, କିନ୍ତୁ ଯେତେ ପର୍ଯ୍ୟନ୍ତ ଯିବ ସହଜ ଉପାୟରେ ନେବା। ଧୀରେ ଧୀରେ ଉପରକୁ ଆସିବା, ପୁଣି ଶ୍ୱାସ ଛାଡ଼ି ଛାଡ଼ି ଆଗକୁ ଯିବା। ଯେଉଁମାନଙ୍କର ସିଭିୟର ବ୍ୟାକ୍ ପେନ୍ ଥିବ, କମରରେ ଦରଜ ଥିବ, ସେମାନେ କରିବାନି। ବା ହାଇ ବ୍ଲଡ୍ ପ୍ରେସର ଥିଲେ, ଆଖିରେ ପ୍ରୋବ୍ଲେମ୍ ଥିଲେ, କରିବା ନାହିଁ, ପରାମର୍ଶ ନେଇ କରିବା। ଧୀରେ ଧୀରେ ଅଭ୍ୟାସକୁ ବନ୍ଦ କରିବା, ହାତକୁ ଆଣ୍ଠୁ ଉପରେ ରଖିବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଓ ଛାଡ଼ିବା। ବର୍ତ୍ତମାନ ସୁଖାସନରେ ବସିବା, କିମ୍ବା ଯେଉଁମାନେ ପଦ୍ମାସନରେ ବସିପାରିବେ ପଦ୍ମାସନ ମଧ୍ୟ ବସିବା। ଯୋଗ ମୁଦ୍ରା ଆସନ କରିବା, ହାତକୁ ପଛକୁ ନେବା, ଡାହାଣ ହାତକୁ ବାଁ ହାତରେ ଧରିବା, ମେରୁଦଣ୍ଡ ମୁଣ୍ଡକୁ ସିଧା ରଖିବା ଏବଂ ଆଗକୁ ଝୁକିବା ଏବଂ ଚେଷ୍ଟା କରିବା ମୁଣ୍ଡକୁ ଲଗାଇବା ପାଇଁ। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ପୁଣି ଆମେ ଶ୍ୱାସ ନେଇ ନେଇ ସିଧା ହେବା, ଦୁଇ ହାତକୁ ଆଣ୍ଠୁ ଉପରେ ରଖିବା, କାନ୍ଧକୁ ଢିଲା ଛାଡ଼ିଦେବା, ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା। ବର୍ତ୍ତମାନ ଆମେ ଭଦ୍ରାସନ ର ଲୁଜନିଂ ଅଭ୍ୟାସ କରିବା। ଦୁଇ ପାଦକୁ ଯୋଡ଼ିବା, ହାତରେ ଧରିବା, ଆକୁ ତିତିଲି ବି କୁହନ୍ତି, ବଟରଫ୍ଲାଏ ଲୁଜନିଂ। ଦୁଇ ଗୋଡ଼ ଉପରେ ଧ୍ୟାନ ଦେବା, ଏହି ଅଭ୍ୟାସକୁ କେତେ ବେଶୀ ସମୟ କରିପାରିବା, ତାର ଲାଭ ଆମେ ପାଇପାରିବା, ପେଟ ପାଇଁ, ସ୍ତ୍ରୀ ଲୋକମାନଙ୍କର ବିଭିନ୍ନ ପ୍ରୋବ୍ଲେମ୍ ପାଇଁ ଏହି ଅଭ୍ୟାସ ବହୁତ ଭଲ। ତା ଛଡ଼ା ଆମର କମରରେ ଥିବା ଦରଜ ଯନ୍ତ୍ରଣା ଏବଂ ହିପ୍ରେ ଥିବା ଷ୍ଟିଫନେସ୍କୁ ବି, ଜଡ଼ତାକୁ ବି କମ୍ କରିପାରିବା। ଏକ ବହୁତ ଭଲ ଅଭ୍ୟାସ। କିଛି ସମୟ ଅଭ୍ୟାସ କରିବା ପରେ ଧୀରେ ଭଦ୍ରାସନରେ ଆସିବା, ଟିକେ ଆଗକୁ ଝିକିବା ଏବଂ ସିଧା ରହିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା। ଧୀରେ ଧୀରେ ସୁଖାସନକୁ ଆସିବା, ପରିବର୍ତ୍ତନକୁ ଅନୁଭବ କରିବା, ମନକୁ ଶାନ୍ତ ରଖିବା, ଦୀର୍ଘ ଶ୍ୱାସ ନେବା, ଓମକାରର ଉଚ୍ଚାରଣ କରିବା, ଧୀରେ ଧୀରେ ପିଠି ଉପରେ ଶୋଇଯିବା ଶବାସନରେ। ବର୍ତ୍ତମାନ ତଡ଼ାଗି ମୁଦ୍ରା କରିବା, ଯେଉଁଗୁଡ଼ାକୁ ଫୋଲ୍ଡ କରିବା,
ବର୍ତ୍ତମାନ ପେଟକୁ ଛାତି ପାଖକୁ ଆଣିବା, ଛାତି ଆଡ଼କୁ ଆଣିବା, ପେଟର ମାଂସପେଶୀକୁ ନାଭିକୁ ମେରୁଦଣ୍ଡ ଆଡ଼କୁ ଆଣିବା ଏବଂ ଗୋଟେ ପୋଖରୀର ଆକାର କରିବା ପେଟରେ। ବିଶ୍ରାମ କରିବା। ପୁଣି ଥରେ ପେଟର ମାଂସପେଶୀକୁ ଧୀରେ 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 ଛାତି ଆଡ଼ୁ ଟାଣିବା, ନାଭିକୁ ମେରୁଦଣ୍ଡ ସହିତ ମିଶାଇବା, ପେଟକୁ ଏକ ପୋଖରୀର ଆକାର ଦେବା। ବିଶ୍ରାମ କରିବା, ରିଲାକ୍ସ କରିବା। ଶବାସନ ଶିଥିଳତାକୁ ଅନୁଭବ କରିବା, ଦୀର୍ଘ ଶ୍ୱାସନ ବା ଏକ ଅକାରର ଉଚ୍ଚାରଣ କରିବା। ପେଟର ମାଂସପେଶୀକୁ ଢିଲା ଛାଡ଼ିବା, ଦୀର୍ଘ ଶ୍ୱାସ ନେବା ଏବଂ ଉକାରର ଉଚ୍ଚାରଣ କରିବା। ପାଦ ଆଙ୍ଗୁଳିଠୁ ନେଇ ଗଳା ପର୍ଯ୍ୟନ୍ତ ଶରୀରକୁ ପୁରା ଢିଲା ଛାଡ଼ିଦେବା, ମକାରର ଉଚ୍ଚାରଣ କରିବା। ସମ୍ପୂର୍ଣ୍ଣ ଶରୀରକୁ ଢିଲା ଛାଡ଼ିଦେବା, ଓମକାରର ଉଚ୍ଚାରଣ କରିବା। ଧୀରେ ଧୀରେ ଦୁଇ ଗୋଡ଼କୁ ଯୋଡ଼ିବା, ହାତକୁ ପାଖକୁ ଆଣିବା, ଜଙ୍ଘ ପାଖକୁ, ଡାହାଣ ହାତକୁ ମୁଣ୍ଡ ଉପରକୁ ନେବା, ବାଁ ଗୋଡ଼କୁ ଆଣ୍ଠୁ ପାଖରୁ ଯୋଡ଼ିବା, ବାଁ ହାତକୁ ଛାତି ଉପରେ ରଖିବା, ଡାହାଣ କଡ଼ ମାଡ଼ି ଶୋଇବା। ଧୀରେ ଧୀରେ ଦୁଇ ହାତ ସାହାଯ୍ୟରେ ବସିଯିବା, କାନ୍ଧକୁ ଢିଲା ଛାଡ଼ିବା, ଶରୀରରେ ହୋଇଥିବା ପରିବର୍ତ୍ତନକୁ ଅନୁଭବ କରିବା, ମନର ଶାନ୍ତ ଅବସ୍ଥାକୁ ଦେଖିବା, ଭ୍ରମରୀ ପ୍ରାଣାୟାମର ଅଭ୍ୟାସ କରିବା, ଜିଭର ଅଗ୍ରଭାଗକୁ ତାଳ ଉପରେ ଲଗାଇବା ଏବଂ ମଧୁମକ୍ଷୀର ସ୍ୱରକୁ ଉଚ୍ଚାରଣ କରିବା, ଦୀର୍ଘ ଶ୍ୱାସ ନେବା। ଦୀର୍ଘ ଶ୍ୱାସ ନେବା।
दीर्घ श्वास नवा संपूर्ण शरीर परिवर्तन को अनुभव करिबा। नमस्कार मुद्रा। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्तिः। दुई हाथ पापिल को मुखमंडल रखिबा, उष्णता को अनुभव करिबा, धीरे धीरे हाथ को आखि सामना को आने, आखि पत्ता को दुई तीन थर ऊपर तल कर हाथ को देखिबा एवं संपूर्ण शरीर को देखिबा, शरीर होता परिवर्तन को अनुभव करिबा। बहुत बहुत धन्यवाद प्रभु दर्शक को। आम अभ्यास को दैनदिन करिबा एवं आरु उपकार को मध्य अनुभव करिबा। आसंत आज प्रश्न नवा। चंदन बयस 61 वर्ष भद्रक रु प्रश्न होची, प्रोस्टेट प्रॉब्लम एनलार्जमेंट कौन करिबा? बहुत किछ अभ्यास अच्छी निश्चित भाव करिबा। आज आम गोटे अभ्यास शिखिनवा जोटा कि विपरीतकरणी करवा। आम दिनक दुई थर मध्य विपरीतकरणी आम अनंत भाई कर देखेबे। पीठी उपर सभासन रे सोइबा, दुई हाथ को कमरे भर दबा एवं 60 डिग्री रे दुई गोड़ को आणिबा। धीरे धीरे पुणी आम पलै आसवा साधारण अवस्था को। यही अभ्यास को आम बहुत आराम रे करि पारिबा। कांथ उपरे भरा दे, दुई गोड़ कांथ उपरे भरा दबा एवं कमर को टिके उठाइबा एवं नियंत्रण भाव करि पारिबा एवं भल भाव मध्य करि पारिबा। पोस्टेट पई आमे आमर आयुर्वेद आचार्य कौन कहउछन ता पखरा आसु सुनिबा। नमस्कार। जय जगन्नाथ। चंदन बाबू, आपणकर जो प्रोस्टेट एनलार्जमेंट ताकु आयुर्वेद रे अष्टिला बोली कहंती, ता पई हिमालय रे औषध होचे शिलाजतु। शिलाजतु को गोटे गोटे रति सकाळे संध्यारे मोह सहित खाइले आपणकु निश्चित भाबरे प्रथम अवस्था रे आरोग्य मिलिबो। आउ जोग आयुर्वेद रे अति सुंदर औषध अछि जहाकु आचार्य महाशय आपणकु मार्गदर्शन निश्चित करैबे। पराधिकारे तु न विस्तरति, माने जहाँ मो निजर सब्जेक्ट नुहे, मो निजर विषय नुहे, मोर से कहवा उचित नुहे, तथापि साधुसंथ मानकर अति सुंदर अनुभूत जोग मुदे। अश्विनी क्रिया गुरुजी आपण को शिखेबे केमिति अश्विनी क्रिया करिबा को हबो। हिमालय अनेक साधु उत्तर बयस माने 50 परे जो अष्टिला बढ़े बा प्रोस्टेट ग्लैंड बढ़े से समय अश्विनी क्रिया करी से माने ए रोगरु मात्र 15 दिन रे उपशम पाइछन्ति। तेणु गुरुजी आपणको मार्गदर्शन करिबे, आपण गुरुजींक ठू अश्विनी क्रिया शिखिबे, आयुर्वेद रु शिलाजतुर अभ्यास करिबे। जय जगन्नाथ।